ସକାଳୁ ଉଠି ଗାଧୁଆ ପାଧୁଆ ସାରି ମା ବୃନ୍ଦାବତୀଙ୍କ ମନ୍ଦିର ଟିକେ ପୂଜା କରିଦେଲି। ଯେହେତୁ ଆମର ସେଠି ପାଖରେ ବେଲଗଛ, ସେ ବେଲଗଛରେ ବି ଟିକେ ପାଣି ଦେଇଦେଲି। ସେଠୁ ମା ବୃନ୍ଦାବତୀକୁ ଟିକେ ମୁଣ୍ଡିଆ ମାରି ଦେଇକି ଚାଲିଲି ବୁଢ଼ୀ ମାଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା ପାଇଁ। ଦେଖିଲା ବେଳୁ ବୁଢ଼ୀ ମା ଭାରି ଖୁସି ମନରେ ବସିଛନ୍ତି। ବୁଢ଼ୀ ମା ଭାରି ଖୁସି ହେଉଛନ୍ତି ମୋତେ ଦେଖିକିରି। କାହିଁକି ଏତେ ଖୁସି ମୁଁ ଜାଣିନି। ତାପରେ ସେଠୁ ଆସିଲି, ସୋୟାବିନ୍ ଆଳୁ ତରକାରୀ ରାନ୍ଧିକିରି ଭାବିଲି ଆଜି ଟେଷ୍ଟ ଲାଗିବ ନା ଲାଗିବନି। ମୋ ସ୍ୱାମୀକି ତ ଟେଷ୍ଟ ଲାଗିବା ନିହାତି ଦରକାର, ସେଥିପାଇଁ ମନ ଖୁସି ଦେଇ କରିକି ତରକାରୀ ରାନ୍ଧୁଛି। ଦେଖିବା ସେଠୁ ଭଗବାନଙ୍କ ଇଚ୍ଛା। ସେଠୁ ମୁଁ ବୁଢ଼ୀ ମାଆକୁ ଖାଇବାକୁ ଦେଲି। ମାଆକୁ ଖୋଇ ଦେଇକିରି ନିଜେ ଖାଇବାକୁ ବସିଗଲି। ଦେଖନ୍ତୁ ସାଙ୍ଗମାନେ, ଖାଇବାକୁ କ'ଣ ହେଇଛି। ମଟର ଆଳୁ ତରକାରୀକୁ ସୋୟାବିନ୍ ତରକାରୀ, ମିକ୍ସଚର ଆଉ ବାଇଗଣ ମିଶେଇ ଗୋଟେ ଦଳା କରିଦେଇ। ଆପଣଙ୍କୁ ଯଦି ମୋର ଭଲ ଲାଗୁଥିବ ଦୟାକରି ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।